ପାରିଲୁ? ଯଦି ଆଉ କେଉଁଠି ଆଉ କାହା ସ୍ତ୍ରୀ ଭୂମିକାରେ ଅଭିନୟ କଲେ ମୋ ସ୍ୱାମୀଙ୍କ ଜୀବନଟା ବଞ୍ଚିଯିବ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି ମାମୁ। ପ୍ରମାଣ ପାଇଗଲି ଅନୁ, ତମେ ହେଉଛ ଏ କଳି ଯୁଗର ସତ୍ୟ ଅନୁଚାୟା, ଯିଏ ନିଜ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ଅଗ୍ନି ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଇସାରୁଛି। କିନ୍ତୁ ମା, ଗୋଟେ କଥା। କହିବାକୁ ଖରାପ ଲାଗିଲେ ବି ବାଧ୍ୟ ହେଉଛି କହିବା ପାଇଁ। ତମେ ଯଦି ଆଜି ମିଛି ମିଛିକା ଶଙ୍ଖା ଭାଙ୍ଗିବନି, ସିନ୍ଦୁର ପୁଛିବନି, ତାହେଲେ ସତକୁ ସତ ଆଜି ମୁଁ ମରିଯିବି। ଯଦି ସମସ୍ତ ସ୍ୱାମୀର ଜୀବନ ବଞ୍ଚିଯିବ, ତାହେଲେ ତମେ ଯୋଡ଼ ବସ୍ତୁ ପ୍ରତି ଲୋଭ କାହିଁ କରୁଛୁ ମା? ଠିକ ଅଛି ହେ ଅନୁ, ମୁଁ ବଞ୍ଚିବାକୁ ଚାହେଁ ଅନୁ, ପ୍ଲିଜ ଅନୁ, ମୋତେ ଯନ୍ତ୍ରଣାକୁ ମୋତେ ଟିକେ ବଞ୍ଚେଇ ଦିଅ। ସ୍ୱାମୀ ହୋଇ ନିଜ ସ୍ତ୍ରୀକୁ ମୋ ନିଜ ହାତରେ ମୁଁ ଆଜି ଅଭିଆଡ଼ି ବେଶ ଆଉ ଚିତ୍କାର କରି କହିବି, ଏ ଅପାରନ୍ଦ ସ୍ୱାମୀଟା ଆଜି ବାଟ ଭୁଲି ଗଲା, ବାଟ ମଝିରେ ସୁଆକୁ ପସରି ସାରି ଜୀବ ବହୁ ଦୂର ଜିଗଲା।
ଅନାଦର କାଇ ଏ ଟଙ୍କା ଗୁଡାକ ମେଡିକାଲ ରେ ଦେଇ ମୁଁ ଡାକ୍ତରକୁ ଦେଇ ପାଣିରେ ପକେଇବି ବା। ଏଇ ଟଙ୍କାରେ ମୁଁ ମୋ ଝିଅ ପାଇଁ ଗୋଟେ ସ୍କୁଟି କିଣିବି, ମୋ ପୁଅ ପାଇଁ ଗୋଟେ ମୋଟର ସାଇକେଲ କିଣିବି, ଆଉ ଯାହା ପଡ଼ିବ ମୋ ଝିଅ ପାଇଁ ଗହଣା ଗାଣ୍ଠି କରିବି ନା, କହିଲା ମୁଁ ମେଡିକାଲ ଯିବି। ଲୁହ ସରି ନାଇଁ ଆଖି ତ ଶୁଖି ନାଇଁ।